ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼କୁଜଙ୍ଗ ଢିଙ୍କିଆ ଓ ନୂଆଗାଁ ପଞ୍ଚାୟତରେ ହେବାକୁ ଥିବା ଜିନ୍ଦଲ ପ୍ରକଳ୍ପକୁ ବିରୋଧ ଆରମ୍ଭ ହୋଇଛି। ଢିଙ୍କିଆ ଚାରି ଦେଶ କୁହାଯାଉଥିବା ପ୍ରସ୍ତାବିତ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପକୁ ବିରୋଧ କରିବା ପାଇଁ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇ ଏହାକୁ ବିରୋଧ କରାଯାଇଛି। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଜିନ୍ଦଲ କମ୍ପାନୀକୁ ବିରୋଧ କରି ଢିଙ୍କିଆ ଫୁଲଖାଇ ମନ୍ଦିରଠାରୁ ପ୍ରତିବାଦ ସଭା କରାଯାଇ ପାଟଣାରେ ବିରୋଧୀଙ୍କ ସମାବେଶ ହୋଇଛି। ସମାବେଶରେ ହଜାର ହଜାର ପୁରୁଷ ମହିଳା ଯୋଗ ଦେଇଥିବା ବେଳେ ଆସନ୍ତା 20 ତାରିଖରେ ଜିନ୍ଦଲ କମ୍ପାନୀରେ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧର ଚେତାବନୀ ଦିଆଯାଇଛି। ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଢାଞ୍ଚାରେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ପ୍ରତିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଏହି ସମାବେଶରେ କଂଗ୍ରେସ ନେତା ଲଲା ଟେନ୍ଦୁ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ, ନାରାୟଣ ରେଡ୍ଡି, ପ୍ରଫୁଲ୍ଲ ସାମନ୍ତରା, ମାନସ ରଞ୍ଜନ କର ଓ ପରିବେଶବିତ୍ ଅୟସ୍କାନ୍ତ ରାୟ ସାମିଲ ହୋଇ ଜିନ୍ଦଲର ପ୍ରସ୍ତାବିତ ପ୍ରକଳ୍ପକୁ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍। ଥାନ୍ତେ ମୁଁ ମିଡ଼ିଆ ଆଗରେ କହିବାକୁ ଥାନ୍ତି, ସିଧାସଳଖ ଦେହରେ ପେଟ୍ରୋଲ ପକାଇ ସେମାନେ ଆତ୍ମାହୁତି ଦେବେ, ଦରକାର ପଡ଼ିଲେ ପବ୍ଲିକ ହିୟରିଂ ଦିନ ସେମାନେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ, ପଛେ ପବ୍ଲିକ ହିୟରିଂ କି କୌଣସି ମତେ ଏ ଅଞ୍ଚଳରେ କରାଇ ଦେବେନି, ତାର ପ୍ରତିବାଦ କରିବେ, ତାର ପ୍ରତିରୋଧ କରିବେ ଏବଂ ପବ୍ଲିକ ହିୟରିଂରେ ଆମେ ଏକ ଦୃଢ଼ ସ୍ୱର ଉଠାଇବୁ। ଏ ଯେଉଁ ଅଞ୍ଚଳକୁ ଶାଗ ମାଛ ରେଟ୍ରେ ଏ ଅଞ୍ଚଳର ପାଣି କି ପବନକୁ ଦୂଷିତ କରିବାକୁ ଦିଆଯିବ ନାହିଁ, ତେଣୁ ଆମେ ମହିଳାମାନେ ସଂକଳ୍ପବଦ୍ଧ, ପୁରୁଷମାନେ ସଂକଳ୍ପବଦ୍ଧ, ବିଶେଷ କରି ମହିଳାମାନେ ଆଗରେ ରହିବୁ, ଆତ୍ମାହୁତି ଦେବୁ, ଏ ଅଞ୍ଚଳର ଜନଶୁଣାଳିକୁ ଆମେ ପ୍ରତିବାଦ କରିବୁ। ଶୁଣିବା ପାଇଁ ହୁଏ କେଉଁ ଉପରେ ନା ଏନ୍ଭାରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ତା ତ ପରିବେଶ ଆକଳନ ରିପୋର୍ଟ ଉପରେ ଜନଶୁଣାଣି ହୁଏ। ପରିବେଶ ଆକଳନ ରିପୋର୍ଟ ଯେ ତିଆରି ହୋଇଛି ତାହା ଅବୈଧ, ତାହା କୌଣସି ପ୍ରକାର ସତ୍ୟ ଉପରେ ଆଧାରିତ ନୁହଁ।